ଆଉ ବହୁତ ଭଲ ପାଠକ ଆଦୃତ ମଧ୍ୟ ଲାଭ କରିଥିଲା। କ'ଣ ସେଥିରେ ଲେଖା ଥିଲା? ବାଟ ବାଟ। ମାନେ ଭାସ୍ୱତୀ ବସୁ ଲେଖିଛନ୍ତି ବୋଲି ସେଲିଂ ହେଲା? କ'ଣ ଲେଖିଥିଲେ ସେଥିରେ ଏମିତି ମାନେ ପାଠକମାନ ପାଖରେ ପହଞ୍ଚିଲା? ନାଇଁ, ଭାସ୍ୱତୀ ବସୁ ଲେଖିଛନ୍ତି ବୋଲି ଯଦି ସେଲିଂ ହେଇଥାନ୍ତା, ମୋ କବିତା ବହୁତ ସେଲ୍ ହେଇଥାନ୍ତା, ସେଇଆ ନୁହଁ। ବାଟ ବାଟ ବୋଧେ ଏଇଥିପାଇଁ ପାଠକଙ୍କ ପାଖରେ ବେଶୀ ପହଞ୍ଚି ପାରିଲା, ସେଥିରେ ଏତେ ମାତ୍ରାରେ ସତ ଲେଖିଛି ଯୋଉଟା କି ପାଠକଙ୍କୁ ଟିକେ ଆଶ୍ଚର୍ଯ୍ୟ ହେଲା ଯେ କେମିତି। ମତେ ବହୁତ ଜଣ ପ୍ରଶ୍ନ ବି କରିଛନ୍ତି ଯେ ଆପଣ ଏମିତି ଭାବରେ କେମିତି ଲେଖିପାରନ୍ତି? କିନ୍ତୁ ମୁଁ ନିଜ ପାଖରେ ଗୋଟେ ପ୍ରମିସ୍ କରିଥିଲି ବାଟ ବାଟ ଲେଖିବା ବେଳକୁ ଯେ ମୁଁ ମିଛ ଲେଖିବିନି, ମୁଁ ଜାଣିଥିବା ସତ। ମୁଁ ଜାଣିନି, ତା ପଛରେ ଅଲଗା କାହାଣୀ ଥାଇପାରେ, ସେ ସତ ଭିତରେ ଆହୁରି କିଛି ସତ ଥାଇପାରେ ଯୋଉଟା ମୁଁ ଜାଣିନି। କିନ୍ତୁ ଯୋଉ ସତ ଟିକକ ମୁଁ ଜାଣିଛି, ସେଇ ମୁହୂର୍ତ୍ତର ସତ, ସେଇଟାକୁ ହିଁ ମୁଁ ଲେଖିବି। ମୁଁ ତା ପଛର କାହାଣୀ ଭାବିବାକୁ ବି ଚେଷ୍ଟା କରିବି। ସମସ୍ତେ କନେକ୍ଟ କରିପାରିଲେ, ସେ ୱାର୍ଡସ ହଉ, ସେ ଫିଲିଙ୍ଗସ ହଉ, ବୋଧହୁଏ ସମସ୍ତେ କନେକ୍ଟ କରିପାରିଛନ୍ତି। ବାବୁଜୀଙ୍କର ଲେଖା ଭିତରେ ଗୋଟେ ସହଜତା ଥାଏ, ସେଇଟାରୁ ବୋଧେ କିଛିଟା ମୁଁ ଇନହେରିଟ କରିଛି। ମୋ ଲେଖା ଭିତରେ ମୁଁ ସାହିତ୍ୟ ବେଶୀ ପୁରାଏ ନା, ମୁଁ ଯୋଉ ଭଳି ଭାବରେ କଥା କହୁଛି ସେଇଭଳି ଭାବରେ। କିନ୍ତୁ ଜୀବନକୁ ପୁରେଇ ଦିଅନ୍ତି। ଜୀବନକୁ ମୁଁ ଯାହା ଭୋଗିଛି ତାକୁ ଲେଖିଲେ ମାନେ ଜୀବନ ହିଁ ବସିବ ନା, ଆଉ କିଛି ଉପାୟ ନାହିଁ। ମୋ ଭିତରେ କଳ୍ପନା ଶକ୍ତି ବହୁତ କମ୍, ମୁଁ କଳ୍ପନା କରିପାରେ ନା ଆକ୍ଚୁଆଲି କଣ, ତେଣୁକରି ମୁଁ